ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ମୋର ନୂଆ ଭିଡ଼ିଓରେ। ଆପଣ କେମିତି ଚେକ୍ କରିବେ ଆପଣଙ୍କ ନାଁ ଅଛି କି ନାହିଁ ଜବ୍ କାର୍ଡ଼ରେ 2025ରେ, 25 ଲିଷ୍ଟରେ ଅଛି କି ନାହିଁ, ଆପଣଙ୍କ ନାଁ ଅଛି କି ନାହିଁ ବା ଆକ୍ଟିଭ୍ ଅଛି କି ନାହିଁ ବା ଡିଲିଟ୍ ହେଇଯାଇଛି, କେମିତି ଚେକ୍ କରିବେ ସେଇ ବିଷୟରେ ଏଇ ଭିଡ଼ିଓଟି ହେଇଅଛି। ପ୍ରଥମେ ଆପଣଙ୍କ ମୋବାଇଲରେ ଯେଉଁ କୌଣସି ହେଲେ ଗୋଟେ ବ୍ରାଉଜର ଖୋଲି ନେବେ, କ୍ରୋମ୍ ବ୍ରାଉଜର ହଉ କି ଯେକୌଣସି ବ୍ରାଉଜର ହେଲେ ବି, ସେ ବ୍ରାଉଜରରେ ସର୍ଚ୍ଚ କରିନେବେ nrega.nic.in Odisha search କରିଦେବେ। ଦେଖନ୍ତୁ, ମୁଁ ସର୍ଚ୍ଚ କରି ଦେଖାଇ ଦେଉଛି ଆପଣଙ୍କୁ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ ସେକେଣ୍ଡରେ ଯେଉଁ ଅପସନ୍ଟି ଆସୁଛି, ଫାର୍ଷ୍ଟରେ ନାହିଁ ମହାତ୍ମା ଗାନ୍ଧୀ, ସେଟା ନୁହଁ, ସେକେଣ୍ଡରେ ଯେଉଁ ଅଛି ଲଗ୍ଇନ୍ ଫ୍ରମ୍ ଏନ୍ ରାଜେ, ଏଥିରେ କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କୁ ମାରିଦେବ ଓଡ଼ିଶା ଆସିଗଲା, ଷ୍ଟେଟ୍, ଡିଷ୍ଟ, ଆପଣ କେଉଁର ସେକ୍ସନ୍ର ଦେଖିବା ପାଇଁ ଚାହୁଁଛନ୍ତି। ଆମେ ଦେଖିବୁ 2024-25ର, 2024-25 ସିଲେକ୍ଟ କଲୁ। ତାପରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ, ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲୁ। ତାପରେ ବ୍ଲକ୍, ଆପଣଙ୍କ ନିଜ ଅନୁସାରେ ବ୍ଲକ୍କୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯେତେ ଜଣଙ୍କର ଜବ୍ କାର୍ଡ଼ ଅଛି ଟୋଟାଲ୍ ନାଁ ଆସିଯିବ। କେତେ ଜବ୍ କାର୍ଡ଼ ଅଛି ବା କେତେ ଜଣଙ୍କର ଅଛି ଟୋଟାଲ୍ ନାଁ ଆସିଯିବ। ଦେଖିପାରୁଥିବେ ସବୁକାର ନାଁ ଆସିଗଲା ଜବ୍ କାର୍ଡ଼ର। କାହାର କାହାର ଆକ୍ଟିଭ୍ ଅଛି ବା ଆକ୍ଟିଭ୍ ନାହିଁ ଦେଖିପାରୁଥିବେ। ଯେତେ ଜଣଙ୍କର ଆକ୍ଟିଭ୍ ଅଛି ସେ ଆକ୍ଟିଭ୍ ଲେଖା ହେଇଯାଇଛି। ଆପଣ ନିଜ ମୋବାଇଲରେ ଫୋନରେ ନିଜେ ଚେକ୍ କରିପାରିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆପଣଙ୍କୁ ଗୋଟେ ଡିଟେଲ୍ କାଢ଼ିକି ଦେଖେଇକି ଦେଉଛି, ସେ କେତେ କେତେ ଦିନ କାମ କରିଛି ବା କେତେ ସାଲେରୀ ପାଇଛି, କେତେଟା କାମ କରିଛି, ଟୋଟାଲ୍ ଲିଷ୍ଟ କାଢ଼ିକି ଦେଇଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ମୁଁ ଦେଖେଇ ଦେଉଛି। ଏ ଯେଉଁ ଲକ୍ଷ୍ମୀଧର ମହାନ୍ତ କେବେ ଇସ୍ୟୁ ବି କରିଥିଲା ଆସିଗଲା, 9/20/2012ରେ ସେ ଜବ୍ କାର୍ଡ଼ଟି ଆପ୍ଲାଏ କରିଥିଲେ, ଇସ୍ୟୁ ହେଇଥିଲା ଡୁମାପଦା ଲୋକ। ତାଙ୍କର 2 ଜଣ ମେମ୍ବର ଅଛନ୍ତି, ଏଡ଼୍ ଅଛନ୍ତି। ତାପରେ କେଉଁ କେଉଁ ଜାଗାରେ କାମ କରିଛନ୍ତି, କ'ଣ କ'ଣ ପ୍ରୋଜେକ୍ଟରେ କାମ କରିଛନ୍ତି ଆଉ କେତୋଟି କାମ କରିଛନ୍ତି, ଟୋଟାଲ୍ ହିଷ୍ଟ୍ରି ଏଠି ଆସିଗଲା, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଟୋଟାଲ୍ ହିଷ୍ଟ୍ରି ଆସିଗଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ ନିହାତି କରନ୍ତୁ।